ଓଡ଼ିଶାର ପ୍ରଥମ କିନ୍ନର ଯିଏକି ଆଗାମୀ December 30 ରାଷ୍ଟ୍ରପତିଙ୍କ ଠାରୁ ରାଷ୍ଟ୍ରପତି ଆୱାର୍ଡ଼ ପାଇବାକୁ ଯାଉଛନ୍ତି ଏବଂ ସିଏ ଉତ୍କଳ ୟୁନିଭର୍ସିଟିରେ ବଟାନୀରେ PhD କରୁଛନ୍ତି ଏବଂ PhD ଯେହେତୁ କରୁଛନ୍ତି ତାଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିଛନ୍ତି ତାଙ୍କୁ ଆୱାର୍ଡ଼ ଦେବା ପାଇଁ ଏବଂ ସିଏ ମଧ୍ୟ ଅଛନ୍ତି ଜଣେ କିନ୍ନର ଯିଏ ଦୀପୁ ସାହୁରୁ ଦୀପା ସାହୁ ହୋଇଛନ୍ତି ଏବଂ ପୁରା ସଂଘର୍ଷମୟ କାହାଣୀ ପାଠ ପଢ଼ିବାକୁ କେବେ ଇଚ୍ଛା ପ୍ରକାଶ କଲେ PhD କରିବା ପାଇଁ ସହଯୋଗ କେମିତି ମିଳିଲା ଏସବୁ ଆଲୋଚନା କରିବା କିନ୍ତୁ ତାଙ୍କର ଯେହେତୁ ଗଳାରେ ଅପରେସନ୍ ହୋଇଛି ତେଣୁ ସେ କହିପାରିବେନି ତାଙ୍କ ପାଇଁ ଆଉ ଜଣେ ତାଙ୍କ ବନ୍ଧୁ ଅଛନ୍ତି ତାଙ୍କର ସହିତ ଆଲୋଚନା କରିବା ଏ ଯେଉଁ ଜର୍ଣ୍ଣି ତ PhD ପାଇଁ ଆୱାର୍ଡ଼ ପାଇ ଯାଉଛନ୍ତି ଇଏ ଆପଣଙ୍କ ପାଇଁ କେତେ ଗର୍ବର ମୁହୂର୍ତ୍ତ ଆପଣଙ୍କ ପାଇଁ ଜଣେ ପ୍ରଥମ କିନ୍ନର ଓଡ଼ିଶାର ଆପଣଙ୍କ ବନ୍ଧୁ ଭାରତବର୍ଷର ମଧ୍ୟ ଆୱାର୍ଡ଼ ପାଇଁ ଯାଉଛନ୍ତି ପାଇବା ପାଇଁ ଯାଉଛନ୍ତି ରାଷ୍ଟ୍ରପତିଙ୍କଠାରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଛୋଟ ସମ୍ମାନ ନୁହଁ ଆମ ସମଗ୍ର ଭାରତବର୍ଷର ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରୀୟ ସମ୍ମାନ ଆମର ଯେଉଁଟା ସେଥିରେ ଅଧିକାରୀ ବହୁତ କମ୍ ଲୋକ ହୋଇପାରନ୍ତି ଇଏ ପ୍ରଥମ କିନ୍ନର ଯିଏକି ଭାରତ ସମଗ୍ର ଭାରତବର୍ଷର ଯିଏକି PhD ହୋଲ୍ଡର ଅଛନ୍ତି ଆଗକୁ ଦୀପା ସାହୁ ଡକ୍ଟର ଦୀପା ସାହୁ ହେବାକୁ ଯାଉଛନ୍ତି ନିଶ୍ଚିତ ଭାବରେ କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନୁହଁ ସମଗ୍ର ମହିଳାମାନଙ୍କ ପାଇଁ ମଧ୍ୟ ସେ ଜଣେ ଉଦାହରଣ କି ଯେତେବେଳେ ଇଚ୍ଛା ଶକ୍ତି ଥାଏ ତାହେଲେ ମଣିଷ କିଛି ବି କରିପାରେ ସିଏ ଏବେ କେଉଁଠି PhD କରୁଛନ୍ତି ଏବଂ କେବେଠୁ PhD କଲେ ଏବଂ କେବେ ତାଙ୍କ ପାଖକୁ ଲେଟର ଆସିଲା ରାଷ୍ଟ୍ରପତିଙ୍କ ଠାରୁ ଡକ୍ଟର ଆସିଲା ସେ ଉତ୍କଳ ୟୁନିଭର୍ସିଟିରେ ବଟନୀରେ PhD କରୁଛନ୍ତି 1.5 ଇୟର୍ସ କମ୍ପ୍ଲିଟ୍ ହୋଇଗଲାଣି ଆଉ 2 ବର୍ଷ ପରେ ଦୀପା ସାହୁ ଡକ୍ଟର ଦୀପା ସାହୁ ହୋଇଯିବେ ନିଶ୍ଚିତ ଭାବରେ ବହୁତ ଗୌରବମୟ କଥା ଏଇଟା ତ ତାଙ୍କ ସେ କହିବା ହିସାବରେ ତାଙ୍କ ପାଇଁ ଏଇଟା ଅନଏକ୍ସପେକ୍ଟେଡ୍ ଥିଲା ଉତ୍କଳ ୟୁନିଭର୍ସିଟି ଏ ଜିନିଷଟା ରେକମେଣ୍ଡ କରିଥିଲା ଆମକୁ ଆମ ରାଷ୍ଟ୍ରପତି ଭବନକୁ ତ ଯେତେବେଳେ ଏ ଲେଟରଟା ସେ ଆସିଲା ସେ ନିଜେ ବି ମାନେ ସେ ଜିନିଷଟାକୁ ସକ୍ ହେଇଗଲେ କି ଏ ଜିନିଷଟା ସତ ନା ନାହିଁ ସେ ଆମକୁ ବି ପଚାରିଛନ୍ତି କି ଏ ଜିନିଷଟା ସତ କି ମୁଁ ପାଇବାକୁ ଚାହୁଁଛି କି ତ ଆମ ନିଜକୁ ଗୁଜବମ୍ସ ଆସିଲା କି ସତ କଥା ଏତେ ବଡ଼ ସମ୍ମାନରେ ସମ୍ମାନିତ ହେବାକୁ ଚାହୁଁଛନ୍ତି ରାଷ୍ଟ୍ରୀୟ ସମ୍ମାନ 2023 ଏଜୁକେସନ୍ ସେକ୍ଟରରେ ପ୍ରଥମ କିନ୍ନର PhD ହୋଲ୍ଡର ଭାବରେ ସେ ଗୋଟେ ଓଡ଼ିଆ ଯିଏ ଆମର ମୌଡ଼ମଣି ଅଛନ୍ତି ଆମ ମହାମହିମ ଅଛନ୍ତି ସେ ନିଜେ ଜଣେ ଓଡ଼ିଆ ଗୋଟେ ଓଡ଼ିଆଙ୍କ ହାତରେ ଆଉ ଗୋଟେ ଓଡ଼ିଆ ଏ ସମ୍ମାନ ଗ୍ରହଣ କରିବ ନିଶ୍ଚିତ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୌରବମୟ କଥା ସଂଘର୍ଷ କେମିତି ଥିଲା ଜଣେ ଦୀପୁ ସାହୁରୁ ଦୀପା ସାହୁ ପୁଣି ପାଠ ପଢ଼ିବାକୁ ଆମେ ସାଧାରଣତଃ ଦେଖୁ କିନ୍ନରମାନେ ବେଗିଂ କରିଥାନ୍ତି କିନ୍ତୁ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ ଆଙ୍କର ସଂଘର୍ଷମୟ ଜୀବନ କେମିତି ଥିଲା ଯେତେବେଳେ ଯେତିକି ମୁଁ ଦୀପାଙ୍କଠୁ ତାଙ୍କ କାହାଣୀ ଶୁଣିଛି ଦୀପା ମାତ୍ର 12 ବର୍ଷ ବୟସରେ ତାଙ୍କର ପରିବାର କୌଣସି ସାଥ ନ ପାଇକି ସେ ଘର ଛାଡ଼ିକି ଆସିଥିଲେ ସେ ଚାହିଁଥିଲେ ଭିକ୍ଷାବୃତ୍ତି ବି ମଧ୍ୟ କରିପାରିଥାନ୍ତେ ଅନ୍ୟ କୌଣସି କାମରେ ଲିପ୍ତ ରହିପାରିଥାନ୍ତେ କିନ୍ତୁ ସେସବୁ ନକରି ନିଜକୁ ଶିକ୍ଷାଗତ ଭାବେ ଦୃଢ଼ ବନେଇବାକୁ ଚାହିଁଲେ ଏବଂ ତାଙ୍କ ପାଇଁ ତାଙ୍କ ସଂଘର୍ଷ ବହୁତ ଉଦାହରଣ ସମସ୍ତଙ୍କ ପାଇଁ ସୃଷ୍ଟି କରିବ ସେ କଟକ ମୀରାମାଙ୍କ ପାଖରେ ଯାଇକି ନାଇଁ ଭୁବନେଶ୍ୱରରେ ମୀରାମାଙ୍କ ପାଖକୁ ଯାଇଥିଲେ ମୀରାମା ତାଙ୍କୁ କଟକ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହେଡ୍ ମିଠିମାଙ୍କର ରେକମେଣ୍ଡେସନ୍ ଦେଇଥିଲେ ତାଙ୍କ ପାଖରେ ରହି ସେ ତାଙ୍କ ନିଜ ଇଚ୍ଛା ଜଣାଇଥିଲେ କି ମା ମୁଁ ପଢ଼ିବାକୁ ଚାହୁଁଛି ମୁଁ ଏସବୁ କାମ କରିବାକୁ ଚାହୁଁନି କୁହନ୍ତି ଭଲ ଯଦି ଇଣ୍ଟେନ୍ସନ୍ ଭଲ ଥିବ ଯଦି ଇଚ୍ଛା ଶକ୍ତି ସେମିତି ଥିବ ଭଗବାନ ସାଥ ଦିଅନ୍ତି ଜଗନ୍ନାଥଙ୍କ ଦୟାରୁ ସେ ପାଠ ପଢ଼ିକି ଆଜି ଏତେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ସମଗ୍ର ଭାରତବର୍ଷରେ ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବମୟ କଥା କେବଳ ଦୀପାଙ୍କ ପାଇଁ ନୁହଁ ଓଡ଼ିଶା ପାଇଁ ମାନେ ଗର୍ବର କଥା ଆଉ ସମାଜ ଯେଉଁ ରହିଛନ୍ତି କିନ୍ନର ସମାଜ ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଉଦାହରଣ ସୃଷ୍ଟି କରିବ କି ଜଣେ ଦୀପୁ ସାହୁରୁ ଦୀପା ସାହୁ ହେଲେ ପୁଣି PhD କଲେ ଏବଂ ସେ ଏବେ ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ ପାଇବାକୁ ଯାଉଛନ୍ତି କଟକରୁ ମେରା ପସନ୍ଦ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।